ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ମଣିଷ ସବୁବେଳେ ଭାବେକି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣଙ୍କୁ ଗୁରୁତ୍ୱ ଦେଉଛି। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହଁ ଭିତରୁ ବି ଭାଙ୍ଗିଯାଏ। ମୋ ଜୀବନରେ ଖୁସି ଅପେକ୍ଷା ଦୁଃଖକୁ ମୁଁ ବହୁତ ପସନ୍ଦ କରେ। କାହିଁକି ନା ଖୁସି ଆସିଥାଏ କିଛି ସମୟ ପାଇଁ, ଆଉ ଦୁଃଖ ଆସିଥାଏ ବହୁତ କିଛି ଶିକ୍ଷା ଦେଇଥାଏ। ଆଉ ଏଠି କିଏ ନିଜର ଆଉ କିଏ ପର ଜଣାପଡ଼ିଯାଏ। ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ମିଛ ଏଥିପାଇଁ ବିକ୍ରି ହୋଇଯାଏ କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ।